ସୁବର୍ଣ୍ଣରେଖାର ବନ୍ୟାରେ ପ୍ରଭାବିତ ବାଲିଆପାଳ ଅଞ୍ଚଳ ତେବେ ଯେତେବେଳେ ବିଭିନ୍ନ ପଞ୍ଚାୟତରୁ ବା ବିଭିନ୍ନ ଗାଁରୁ ଗ୍ରାଣ୍ଡ ଜିଲ୍ଲାରୁ ଯେତେବେଳେ ଆମେ ଖବର ନେଇ ଫେରିଥିଲୁ ଏ ଜାଗା ହେଉଛି ବାଲିଆପାଳର ପାଳ ଜାମଖୁଣ୍ଡା ଗାଁ ରାସ୍ତା ପାଖରେ ଗୋଟିଏ ପରିବାର ଦେଖିପାରୁଥିବେ କେଉଁଭଳି ଭାବେ ରୋଷେଇ କରୁଛନ୍ତି ଏବଂ ଏହି ହେଉଛି ସୁବର୍ଣ୍ଣରେଖା ନଦୀର ଗୋଟିଏ ପ୍ରକାର କହିପାରିବା ଭୟାବହତାର ଦୃଶ୍ୟ ତାଙ୍କ ସହିତ ମାନେ ଅଧିକ ଆମେ ଆଲୋଚନା କରିବା

দেখিপা যে রয়েছে গোটি ভিতরে তা যেহেতু রাস্তা উপরে অতরে কিছু যে জালী সামগ্রী কু সংগ্রহ করছেন সংগ্রহ করে সে জালী পরে কিছু চাউল আনি তা ফুটোতে যে থাড়ের দেখি পুজো মো সহযোগী কবি কেতে খন্ড যে রয়েছে বেলাতি লঙ্কা এবং কাকুড়ি যা যে বন্যা সময়ের যেতে পারছেন সাউটি এতিকো কৈছে সেই চাৰিদিন চলিছে যদি আমি কয় যদিও সুবৰ্ণৰেখাৰ বনা গত কালি ঠাই তাৰ এই অঞ্চলৰে বন্যা প্ৰৱেশ কৰিছে কিন্তু লঘুচাপনিত লাণ বৰ্ষেৰে এই অঞ্চল পূৰ্ব জল বন্ধি থাকিলে যোন অমী অহ প্ৰতক্ৰিয়া নেপাই কিপুন এতিয়া যোন বৰ্তমান চৰকাৰ ক'ত শুকিলা খাদ্য দিব কথা ৰোষ কৰি খাই দিব কথা কিন্তু মাগি না মাগা জিনি আমাৰ কিছু ইয়াৰ নাই ধৰা সৰপঞ্চ ৱাৰ্ড নেম্বৰ সেই সব ই

ଯେତେବେଳେ ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟରେ ମାନେ ସାମ୍ନା କରିବା ପାଇଁ ବା ମୁକାବିଲା କରିବା ପାଇଁ ଯେତେବେଳେ ନମ୍ବର ୱାନରେ ମଧ୍ୟ ନମ୍ବର ୱାନ୍ ହେଇଛନ୍ତି ବୋଲି କୁହାଯାଉଛି ଏବଂ ସରକାରୀ ବାବୁ ଯେତେବେଳେ ତାଙ୍କର ପ୍ରତିଜ୍ଞା ନେଇଥିଲୁ ପ୍ରତିକ୍ରିୟା ନେଇଥିଲୁ ଯେ ରିଲିଫ୍ ହେଉ ବା ଶୁଖିଲା ଖାଦ୍ୟ କିମ୍ବା ଯେଉଁ ରୋଷେଇ ଗରମ ରନ୍ଧା ଖାଦ୍ୟ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି ଲୋକମାନେ କେହି ଅବସ୍ଥାରେ ନାହାନ୍ତି ବୋଲି ବାରମ୍ବାର ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ବାସ୍ତବରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ବା ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ କେତେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି କେତେ ବାତ୍ୟ କେତେ ଯେଉଁ ରହିଛି ବନ୍ୟା ବିପନ୍ନଙ୍କ ପାଇଁ କେତେ ସଜାଗ ରହିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହ ପ୍ରକାଶ ମହାନ୍ତି ଗୋପବନ୍ଧୁ ସାହୁ ଅର୍ଗେଶ ନ୍ୟୁଜ୍